ହ୍ୟାଲୋ, ନମସ୍କାର। ମୁଁ ଦିଲ୍ଲୀପ ପୃଷ୍ଟି ସ୍ୱାଗତ କରୁଛି ଓଡ଼ିଶା ବିଜନେସ୍ ଟାଇମ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ସାଙ୍ଗମାନେ, ତିନୋଟି ଫୁଡ଼୍ ବିଜନେସ୍ ଆଇଡ଼ିଆ ନେଇକି ଆସିଛି। ଏଇ ତିନୋଟି ଫୁଡ଼୍ ବିଜନେସ୍ ଆଇଡ଼ିଆ ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ବି କିଛି ଆଇଡ଼ିଆ ହେଇଯିବ ବିଜନେସ୍ ଭିତରେ। ନିଶ୍ଚିନ୍ତ ଆପଣ ଏଇ ଯଦି ବିଜନେସ୍ କରିବେ, ନିଶ୍ଚିନ୍ତ ମାତ୍ରାରେ ଆପଣ ସକ୍ସେସଫୁଲ୍ ହେବେ ମୁଁ ଭାବୁଛି। ଫାଷ୍ଟ ବିଜନେସ୍ଟି ହେଉଛି ହୋଟେଲ, ଫ୍ୟାମିଲି ଢାବା ବା ଫ୍ୟାମିଲି ରେଷ୍ଟୁରାଣ୍ଟ, ଫ୍ୟାମିଲି ହୋଟେଲ, ଯାହା ବି କହିପାରନ୍ତି ଆପଣ। ଏଇ ଯଦି ବିଜନେସ୍ଟି କରିବେ, ଏଇ ହୋଟେଲଟି କରିବେ, ଫ୍ୟାମିଲି ହୋଟେଲଟି କରିବେ ଆପଣ, ନିଶ୍ଚିନ୍ତ କଷ୍ଟମର ଅଧିକା ଥାଆନ୍ତି ଓ କଷ୍ଟମରଙ୍କ ଏଇ ଫ୍ୟାମିଲି ହୋଟେଲକୁ ଯିବାକୁ ବି ମନ କରନ୍ତି। କ'ଣ ପାଇଁ? ତା ରିଜିନ୍ ହେଉଛି, ଫ୍ୟାମିଲି ଢାବାରେ ସେମାନେ ଫ୍ୟାମିଲି ସର୍ଭିସ୍ ପାଇଥାନ୍ତି। ଆଉ ସେକେଣ୍ଡରେ ହେଉଛି ଗୋଟେ କଥା, ତାଙ୍କ ପାଇଁ ଫ୍ୟାମିଲି ସିଟ୍ ଥାଏ। ଆଉ ଅଲଗା ହୋଟେଲ ଭଳି କି ଯିଏ ଯେଉଁଠି ପାଇଲା ସେଠି ବସିଲା, ସେମିତି କିଛି ନଥାଏ। ଫ୍ୟାମିଲି ଗୋଟେ ଚାମ୍ବର ଥାଏ, ସେ ସିଟ୍ରେ ସେମାନେ ବସନ୍ତି ଆଉ ସର୍ଭିସ୍ ବି ଭଲ ପାଆନ୍ତି। ଆଉ ନିଶ୍ଚିନ୍ତ ଭଲ ବି ଖାଦ୍ୟ ମିଳେ ଫ୍ୟାମିଲି ହୋଟେଲ, ଫ୍ୟାମିଲି ଢାବାରେ। ତ ଏଇ ବିଜନେସଟି କଲେ ଆପଣ ନିଶ୍ଚିନ୍ତ ପ୍ରାୟ ସକ୍ସେସଫୁଲ୍ ହେଇପାରିବେ। ମାର୍କେଟ ବି ଯେଉଁଠି ଆସନ୍ତୁ, ଲଞ୍ଚ ଆୱାର ଦେଖିବେ ଆଉ ଡିନର ଆୱାରରେ ଏଇ ପ୍ରାୟତଃ ଏଇ ହୋଟେଲ ମାନଙ୍କରେ, ଫ୍ୟାମିଲି ଢାବା ଆଉ ଫ୍ୟାମିଲି ରେଷ୍ଟୁରାଣ୍ଟରେ ପ୍ରାୟତଃ ଭିଡ଼ ଥାଏ। ତେଣୁ ଆପଣ କଷ୍ଟମରଙ୍କର କିଛି ଅଭାବ ନଥାଏ। ତେଣୁ ବିଜନେସଟା ବହୁତ ଭଲ ହୋଇଥାଏ ଓ ଆପଣ ବି ସକ୍ସେସ୍ ହେଇପାରିବେ ହୁଅନ୍ତୁ। ମାର୍କେଟ ଯେତିକି ନା ବହୁତ ଡିମାଣ୍ଡ ଅଛି ଏ ବିଜନେସର ବା ଫ୍ୟାମିଲି ଢାବା ବା ମାର୍କେଟ। ସମସ୍ତେ ଲୋକ ଏଇ ଫ୍ୟାମିଲି ଢାବାକୁ ଲଞ୍ଚ ଆୱାର ହେଲେ ଗାଡ଼ି ପାର୍କିଂ କରିକି ଯାଆନ୍ତି ଫ୍ୟାମିଲି ରେଷ୍ଟୁରାଣ୍ଟକୁ, ଭଲ ଖାଦ୍ୟ କି ଭଲ ଜିନିଷ ଖାଇବା ପାଇଁ। ନିଶ୍ଚିନ୍ତ ମୋ ଗ୍ରାହକମାନଙ୍କର ଇଏ ହୁଏ। ସେକେଣ୍ଡ ହେଉଛି ଗୋଟେ କଥା, ସେକେଣ୍ଡ ବିଜନେସ୍ ଆଇଡ଼ିଆ ହେଉଛି ବିରିୟାନୀ ପାର୍ଲର। ଆପଣ ଯଦି ବି କୌଣସି ବଡ଼ ମାର୍କେଟ ହଉ, ସହର ହଉ, ଜାଗାରେ ଗୋଟେ ବିରିୟାନୀ ଷ୍ଟଲ୍ଟି ହଉ ଖୋଲୁଛନ୍ତି, ସେଠି ବହୁତ ଭଲ ବିଜନେସ୍ ହେଇଥାଏ ଓ ଏ ବିଜନେସ୍ଟି କରିବାକୁ ବି ଆପଣଙ୍କୁ ଇଜି ହେଇଥାଏ। ଜଣେ ବି ଚାହିଁଲେ ଏ ବିଜନେସ୍ଟି କରିପାରିବେ। ଗୋଟେ ଷ୍ଟଲ୍ଟି ଲଗାଇଦେଲେ ଆପଣ ଯଦି 50ଟି ବିରିୟାନୀ ପ୍ଲେଟ୍ ବିକି ଦେଉଛନ୍ତି, ସେଠି 5000 ଟଙ୍କା କମେଇ ଦିଅନ୍ତି। 5000 ଟଙ୍କା ମିନିମମ୍ ଆପଣଙ୍କର 1500 ଟଙ୍କାର ବି ବେନିଫିଟ୍ ହେଇଥାଏ। ଏଇଟା ବି ପର୍ ମନ୍ଥ ଆପଣ 40ରୁ 50 ହଜାର କମେଇ ପାରିବେ ଏ ବିଜନେସ୍ରେ। ଏଇଟା ବହୁତ ଟ୍ରେଣ୍ଡିଂ ବିଜନେସ୍। ସବୁ ୟଙ୍ଗ ଜେନେରେସନ୍ ମାନେ ଏ ବିଜନେସ୍ଟାକୁ ବି ଆପଣେଇଛନ୍ତି। ଆପଣ ସେକେଣ୍ଡରେ ଏ ବିଜନେସ୍ ବି କରିପାରିବେ। ଥାର୍ଡ଼ ବିଜନେସ୍ ହେଉଛି, ଆପଣ ଗୋଟେ ଏଇ ଫାଷ୍ଟଫୁଡ଼୍ ଦୋକାନ ଖୋଲିପାରିବେ, ଫାଷ୍ଟଫୁଡ଼୍ ଷ୍ଟଲ୍ ପକାଇ ପାରିବେ। ପ୍ରାୟତଃ ଇଭିନିଂ ଆୱାରରେ ଆପଣଙ୍କ ଫାଷ୍ଟଫୁଡ଼୍ର ବହୁତ ବି ଡିମାଣ୍ଡ ରହିଛି। ଫାଷ୍ଟଫୁଡ଼୍ ଲୋକ ଯେଉଁଠି ଜନଗହଳି ହେଉଛନ୍ତି, ମାର୍କେଟ ଅଛି, କଲେଜ ଅଛି, ତ ଇଭିନିଂ ଆୱାରରେ ପ୍ରାୟ ଲୋକଙ୍କର ଚାହିଦା ଥାଏ ଫାଷ୍ଟଫୁଡ଼୍ରେ ରୋଲ୍ ଖାଇବା, ଚାଉମିନ୍ ଖାଇବା। ଫାଷ୍ଟଫୁଡ଼୍ ଆଉ ଲୋକଙ୍କର ପ୍ରାୟ, ପୁଅ ଝିଅଙ୍କର ପ୍ରାୟତଃ ଡିମାଣ୍ଡ ଥାଏ, ଆମେ ଚାଲ ଯିବା ଫାଷ୍ଟଫୁଡ଼୍ ଖାଇବା, ରୋଲ୍ ଖାଇବା, ଚିକେନ୍ ରୋଲ୍, ଯେକୌଣସି ନନଭେଜ୍ ଆଇଟମ୍ ଖାଇବାକୁ ସେମାନେ ଭଲ ପାଆନ୍ତି। ଓ ଏ ଯଦି ବିଜନେସ୍ଟା କରୁଛନ୍ତି, ପ୍ରାୟତଃ ଆପଣଙ୍କର ବିଜନେସ୍ଟା ଗ୍ରୋ କରିଥାଏ। ଆପଣ ବି ବେନିଫିଟ୍ ହେଇପାରିବେ ଏଥିରେ। ଆଉ ମାସିକ ବି ଆପଣ ଲକ୍ଷେ ଟଙ୍କା ବି, 50 ହଜାରରୁ ଲକ୍ଷେ ଟଙ୍କା କମେଇ ପାରିବେ। ଯଦି ଆପଣ ଭଲ କ୍ୱାଲିଟିର ଖାଦ୍ୟ ବନେଇକି ଦେଲେ ଆଉ ଭଲ ସର୍ଭିସ୍ ଦେଲେ, ଲୋକ ନିଶ୍ଚିନ୍ତ ଆପଣଙ୍କ ଦୋକାନକୁ ଆସିବେ। ଏଇଟା ନିଶ୍ଚିନ୍ତ 100% ଟ୍ରୁ ଫ୍ୟାକ୍ଟ। ତେଣୁ ସାଙ୍ଗମାନେ, ଆଜି ତ ପ୍ରାୟ ଏଇ ତିନୋଟି ବିଜନେସ୍ ଆଇଡ଼ିଆ ନେଇକି ଆସିଥିଲି ବା ଇଏ ଆପଣଙ୍କ ସହିତ ଇଏ କଲି, ସେୟାର କଲି। ତ ଆଗକୁ ବହୁତ ଭଲ ବିଜନେସ୍ ଆଇଡ଼ିଆ ନେଇକି ଆସିବି। ଏଇଟା ଷ୍ଟାର୍ଟିଂ ୟୁଟ୍ୟୁବ୍ ଚ୍ୟାନେଲ୍, ତ ଭଏସ୍ରେ ବି କିଛି ପ୍ରୋବ୍ଲେମ୍ ହେଇପାରେ, ତ ପ୍ରେଜେଣ୍ଟେସନ୍ରେ କିଛି ବି ପ୍ରୋବ୍ଲେମ୍ ହେଇପାରେ, କହିବାରେ କିଛି ବି ପ୍ରୋବ୍ଲେମ୍ ମୋତେ ଭାବୁଛି ଲାଗୁଛି ପ୍ରାୟ ହେଉଛି। ଏଇଟା ଫାର୍ଷ୍ଟ ଟାଇମ୍ ଯେହେତୁ କ୍ୟାମେରା ଆଗରେ ମୁଁ କହୁଛି, ତେଣୁ ପ୍ରୋବ୍ଲେମ୍ ହେଉଛି। ଧୀରେ ଧୀରେ ତ ଠିକ୍ ଠାକ୍ ହେଇଯିବ। ପ୍ରାୟ ମୁଁ ଚେଷ୍ଟା କରିବି ଆପଣଙ୍କୁ, ତ ଆପଣ ଲାଇଫ୍ରେ କେମିତି ବିଜନେସ୍ କରିବେ, ଦୁଇ ପଇସା ଇନକମ୍ କରିବେ, ତ ସେଥିଲାଗି ମୁଁ ଚେଷ୍ଟା କରିବି। ମୁଁ ରହୁଛି। ଏ ବିଜନେସ୍ଟି ଆପଣ କରନ୍ତୁ, ଆପଣ ନିଶ୍ଚିନ୍ତ ଦେଖିବେ ସକ୍ସେସ୍ ହେବେ। ଆଉ ଗୋଟେ କଥା, ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ରହୁଛି। ନେକ୍ସଟ ଦେଖା ହେବ, ଗୋଟେ ନୂଆ ବିଜନେସ୍ ଆଇଡ଼ିଆ ନେଇକି ଆସିବି। ତ ଭଲ ଭଲ ବିଜନେସ୍ ନେଇ ଭାବୁଛି, ଭଲ ଭଲ ବିଜନେସ୍ ଆଇଡ଼ିଆ ନେଇକି ଆସିବାକୁ। ରହୁଛି, ନମସ୍କାର।